ଜଗତସିଂହପୁରର ସାରସ୍ୱତ ପରିଷଦ ପକ୍ଷରୁ ଆଜି ପଣ୍ଡିତ ନୀଳକଣ୍ଠ ଦାସଙ୍କ 136ତମ ଜନ୍ମ ଜୟନ୍ତୀ ଓସ୍ରା ଶିକ୍ଷକ ଭବନ ପରିସରରେ ପାଳିତ ହୋଇଯାଇଛି। ଏଥିରେ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଅଧ୍ୟକ୍ଷତା କରି ପଣ୍ଡିତ ନୀଳକଣ୍ଠ ଦାସ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିବା ସହିତ ତାଙ୍କ ପରି ନୀତିନିଷ୍ଠ ଆଚାର୍ଯ୍ୟ ଆଦର୍ଶ ଜନନାୟକ ଆଜିର ଦୁନିଆରେ ବିରଳ ବୋଲି ମତବ୍ୟକ୍ତ କରିଥିଲେ। ଆଲୋଚକ ଭାବେ ଯୋଗଦେଇ ଓସ୍ରାର ଜିଲ୍ଲା ସମ୍ପାଦକ ନାରାୟଣ ଚନ୍ଦ୍ର ବାରିକ ତାଙ୍କ ବକ୍ତବ୍ୟରେ ସ୍ୱର୍ଗତ ଦାସ ଏକାଧାରରେ ସେ ଥିଲେ ବାଗ୍ମୀ, ଶିକ୍ଷାବିତ୍, ସୁସାହିତ୍ୟିକ, ସମାଜ ସଂସ୍କାର ଓ ଆଦର୍ଶ ଜନନେତା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷକ ଅମୂଲ୍ୟ କୁମାର ମିଶ୍ର, ପ୍ରଭାକର ସାହୁ, ଇଞ୍ଜିନିୟର ସମ୍ବିତ କୁମାର ବାରିକ ଓ ଆଚାର୍ଯ୍ୟ ଅଭିଷେକ ମହାନ୍ତି ଆଲୋଚନାରେ ଅଂଶଗ୍ରହଣ କରି ପଣ୍ଡିତ ନୀଳକଣ୍ଠ ଦାସ ନିଜ ପ୍ରତିଭା ବଳରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଜୀବନକୁ ସମୃଦ୍ଧ କରିଥିଲେ ବୋଲି କହିଥିଲେ। ଶେଷରେ ଦିଲୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ସେ ତାଙ୍କ ଦକ୍ଷତାର ପରିଚୟ ଦେଇଥିଲେ। ସମାଜରେ ଥିବା କୁସଂସ୍କାର, ଛୁଆଁଅଛୁଆଁ ଭେଦଭାବକୁ ସେ ବିରୋଧ କରୁଥିଲେ ଏବଂ ଜଣେ ସମାଜ ସଂସ୍କାରକ ଭାବେ ସେ ଦଳମତ ନିର୍ବିଶେଷରେ ସମାଜର ଥିବା ଯେଉଁ କୁସଂସ୍କାର ତାକୁ ଦୂର କରିବା ପାଇଁ ସେ ଉଦ୍ୟମ କରିଥିଲେ। ଜଗତସିଂହପୁର ସରସଙ୍କ ରିପୋର୍ଟ, କାମ୍ୟାବ ଟିଭି।